ନମସ୍କାର, ଜୟ ଜଗନ୍ନାଥ। ମାମାଜ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ଆଜିର ଏ ସୁନ୍ଦର ବର୍ଷା ଭିଜା ସକାଳକୁ ଉପଭୋଗ କରିବା ଗୋଟେ ସୁନ୍ଦର ରେସିପି ସହ, ଯାହାର ନାଁ ହେଉଛି ସିମେଇ ଉପମା। ଆସନ୍ତୁ ପ୍ରସ୍ତୁତ କରିବା ସିମେଇ ଉପମା। ସେଥିପାଇଁ ପ୍ରଥମେ କଡ଼େଇ ବସେଇ ତାଟିଆରେ ଥିବା ସିମେଇକୁ ଆମେ ପକାଇଦେବା ଆଉ ଏଠି ଆମେ ଧିମା ଆଞ୍ଚରେ ସିମେଇକୁ ଭାଜି ନେବା। ଏଠି ମନେ ରଖିବେ, ସବୁବେଳେ ପାଇଁ ଖୋସୁଣିକୁ ଚଲେଇକି ରଖୁଥିବେ, ହେଲେ କେଉଁ ପଟୁ ଆଉ ଯେମିତି ଲାଗିବନି। ସିମେଇ ଏଠି ଆମର ଭାଜି ହେଇଯାଇଛି, ହାଲକା ଲାଲ କଲର୍ ଆସିଯାଇଛି। ଯେଉଁ ତାଟିଆରେ ମୁଁ ସିମେଇ ମାପିକି ନେଇଥିଲି, ସେଇ ତାଟିଆରେ 3ରୁ 4 ତାଟିଆ ଗରମ ପାଣି ନେବା ଆଉ ତାପରେ 1ରୁ 2 ଚାମଚ ତେଲ ତା ଦେହରେ ଦେଇଦେବା, ଯଦ୍ୱାରା କି ସିମେଇ ଆଉ ଚିପକିକି ଗୋଟେ ସହିତ ଗୋଟେ ଲାଗିବ ନାହିଁ। ଏଇଠି ଦେଖନ୍ତୁ, 4-5 ମିନିଟ୍ ହେଇଯାଇଛି, ଆମର ସିମେଇ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ରହିଛି। ଏହି ସମୟରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତାପରେ ଏଇ ସିମେଇକୁ ଆମେ କ'ଣ କରିବା ନା ଗୋଟେ ପାଛିଆ ଦ୍ୱାରା ଆମେ ତାକୁ ଛାଣିକି ନେଇଯିବା ଆଉ ତା ଉପରେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଚାରିଆଡ଼ୁ ପକାଇଦେବା। ପକାଇ ଦେଇକି ସ୍ପୁନ୍ ସାହାଯ୍ୟରେ ଟିକେ ଖେଳେଇଦେବା, ଯଦ୍ୱାରା କି ଗୋଟେ ସହିତ ଗୋଟେ ଆଉ ଲାଗିକି ରହିବନି। ଭଲ ଭାବରେ ଆମେ ଥଣ୍ଡା ପାଣି ତା ଉପରେ ଦେଇଦେବା। ତାପରେ ବର୍ତ୍ତମାନ ଏଠି କ'ଣ କରିବା ନା ତାକୁ ସାଇଡ଼୍ କରି କରେଇ ବସେଇବା। କରେଇର 2ରୁ 3 ଚାମଚ ତେଲ ନେଇଯିବା। ସେଥିରେ 1 ଚାମଚ ବିରି ଡାଲି, 1 ଚାମଚ ବୁଟ ଡାଲି ପକାଇ ହାଲକା ଆଞ୍ଚରେ ଟିକେ ଭଲ ଭାବରେ ଭାଜି ନେବା। ଏଠି ଆମର ଭଜା ହେଇସାରିଛି। ତାପରେ ଏଠି ଆମେ 1ରୁ 2ଟି ଶୁଖିଲା ଲଙ୍କା ହାତରେ ଛିଡ଼େଇକି ଭଲ ଭାବରେ ପକାଇକି ତାପରେ କ'ଣ କରିବା, ଆଉ ଟିକେ ତାକୁ ଭାଜି ନେବା। ଏଠି ଲଙ୍କା ବି ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା ନା କାଟି ରଖିଥିବା ଯେଉଁ ପିଆଜକୁ ଆଣି ଏଥିରେ ପକାଇବା। ପକାଇକି ଆଉ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ପିଆଜ ଟିକେ ଲାଲ କଲର୍ ହେଇ ଆସିବା ଯାଏଁ ଟିକେ ଭାଜିବା, ତେଲଟା ଟେଷ୍ଟଟା ଟିକେ ଭଲ ଆସିବ। ତାପରେ ଆମେ 2 ଚାମଚ ଅଦାକୁ ଛେଚି କିମ୍ବା କୋରିକି ରଖିଥିବା, ତାକୁ ପକାଇବା। ଅଦା ପକାଇବା ଦ୍ୱାରା ଏହାର ଭଲ ଫ୍ଲେଭର୍ ଆସିଥାଏ, ତାକୁ ଜମା ବି ସ୍କିପ୍ କରିବେନି। ତାପରେ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ହାତରେ ଛିଡ଼େଇକି ନେଇଯାଇଛି। କଞ୍ଚା ଲଙ୍କା ଦେବା ଦ୍ୱାରା ଭଲ ବାସ୍ନା ଆସିଥାଏ। ତାପରେ ଆଉ ଟିକେ ସମୟ ପାଇଁ ହାଲକା ଭାବରେ ଭାଜି ନେବା। ତାପରେ ଏଠି ଆମେ କ'ଣ କରିବା ନା କାଟି ରଖିଥିବା ପରିବା ସବୁ, ଯେମିତିକି ମୁଁ ଗାଜରକୁ ଛୋଟ ଛୋଟ କରି କାଟିକି ନେଇଛି, ଏଠି ବିନ୍ସକୁ ମଧ୍ୟ କାଟିକି ନେଇଛି, ଆଉ ତାପରେ ଫୁଲକୋବି ପକାଇବା, ତାପରେ ଛୋଟ କଟା ଆଳୁ ପକାଇବା। ଏଇସବୁ ପରିବାକୁ ପକାଇକି ଆମେ କ'ଣ କରିବା ନା ଭଲ ଭାବରେ ଭାଜି ନେବା। ଏଠି ଆପଣ ଚାହିଁଲେ ନିଜ ପସନ୍ଦ ମୁତାବକ ଅନ୍ୟ ପରିବା ମଧ୍ୟ ଦେଇପାରିବେ। ତାପରେ ଆମେ ତା ଦେହରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଏଇସବୁ ଦେଇ ଭଲ ଭାବରେ ଆଉ ଟିକେ ଭଲ ଭାବରେ ପରିବାଟିକୁ ମିକ୍ସ କରିନେବା। ଏଇଠି ପରିବାକୁ ଅଳ୍ପ ସିଝିବା ପାଇଁ ଏଠି ଗୋଟେ ଢାଙ୍କୁଣୀ ଘୋଡ଼େଇ ନେଇଛି। ଅଳ୍ପ ସିଝିଲେ ପରିବାଟା, ତାପରେ ଆମେ ଢାଙ୍କୁଣୀ ଖୋଲି ମଝିରେ ମଝିରେ ଦେଖିବା କେତେ କ'ଣ ସିଝିଛି। ହାଲକା ଭାବରେ 50% ଯେତେବେଳେ ସିଝା ହେଇଯିବ, ତାପରେ ଆମେ କ'ଣ କରିବା ନା ସେଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି। ଗୋଲମରିଚ ଦେବା ଦ୍ୱାରା ବାସ୍ନା ଭଲ ଆସିଥାଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ତାପରେ ଏଇ ଟାଇମ୍ରେ ଆମେ କ'ଣ କରିବା ନା ସିମେଇକୁ ଯେଉଁ ଆମେ ଛାଣିକି ରଖିଥିଲେ, ତାକୁ ସବୁ ବର୍ତ୍ତମାନ ପକାଇଦେବା ତା ଦେହରେ। ତାପରେ ଏପଟ ସେପଟ କରିକି ଭଲ ଭାବରେ ଗୋଳେଇ ନେବା। ଦେଖିବେ, ସିମେଇ ପୁରା ଖିଲା ଖିଲା ହେଇଯାଇଛି ଆଉ ଗୋଟା ଗୋଟା ମଧ୍ୟ ରହିଛି। ଏମିତି କ'ଣ କରିବା ନା ମିଡ଼ିୟମ୍ ଫ୍ଲେମ୍ରେ ଆଉ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ କାଟି ରଖିଥିବା ଟମାଟୋକୁ ଏଠି ପକାଇବା। ଟମାଟୋକୁ ପକାଇକି ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ପରିବା ସମୟରେ ମୁଁ ଏଠି ଟମାଟୋକୁ ପକାଇନି, ପରେ ପକାଇଛି, କାହିଁକିନା ପରିବା ସମୟରେ ଯଦି ଟମାଟୋକୁ ଆମେ ପକାଇବା, ତାହେଲେ ଟମାଟୋଟା ବେଶୀ ଟିକେ ମିଶିଯିବ, ଯଦ୍ୱାରା କି ଭଲ ଲାଗିବନି। ତାପରେ ଏଠି ଭାଜି ରଖିଥିବା ଚିନାବାଦାମ ପକାଇବେ ଆଉ ମୁଁ କିଛି ଭଜା କାଜୁ ମଧ୍ୟ ରଖିଥିଲି, ତାକୁ ଏଠି ପକାଇଛି। ଆଉ ଏଇଠି ଆମେ କ'ଣ କରିବା ନା 1 କିମ୍ବା 2ଟି ପ୍ୟାକେଟ୍ ମ୍ୟାଗି ମସଲା ପକାଇବା, ଯଦ୍ୱାରା କି ଟେଷ୍ଟ ବହୁତ ଭଲ ଆସିଥାଏ। ସମସ୍ତେ ଖାଇବାକୁ ନିଶ୍ଚିତ ଭାବରେ ଭଲ ପାଇବେ। ଏଇ ଆଇଟମ୍ଟା ସମସ୍ତେ ଖାଇପାରିବେ, ପିଲାଠାରୁ ବୟସ୍କ ବ୍ୟକ୍ତି ସମସ୍ତେ ଖାଇପାରିବେ, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ। ଆଉ ତା ଛଡ଼ା କ'ଣ କି ଆମେ ଯେଉଁ ମ୍ୟାଗି, ଚାଉମିନ୍ ଏଇସବୁ କରିକି ଦେହକୁ ବେଶୀ ଖରାପ କରୁଛୁ, ତେଣୁକରି ସେସବୁ ଖାଦ୍ୟରୁ ବିରତ ରୁହନ୍ତୁ। ସିମେଇକୁ ଆମେ ସାଧାରଣତଃ କ୍ଷୀର ଦେଇକି କରିଥାଉ, ତ ଏମିତି ପରିବା ପକାଇକି ଖାଇବା ଦ୍ୱାରା ପିଲାମାନଙ୍କ ଦେହକୁ ପରିବା ମଧ୍ୟ ଯିବ ଆଉ ନିଶ୍ଚିତ ଭାବରେ ତାଙ୍କୁ ଭଲ ଲାଗିବ। ଏଇଠି ଉପମାକୁ ଆଉ ଟିକେ ଚଟପଟା କରିବା ପାଇଁ ମୁଁ ଏଠି ଗୋଟେ ଲେମ୍ବୁର ରସକୁ ଚିପୁଡ଼ି ନେଇଛି। ତାପରେ ଆମେ ଉପମାକୁ ଟିକେ ହାଲକା ଭାବରେ ଗୋଳେଇ ନେବା। ଆଉ ଏବେ ଆଉ କିଛି ବି କରିବା ଦରକାର ନାହିଁ। ତ ଆମର ରେଡ଼ି ହେଇଯାଇଛି ସିମେଇ ଉପମା। ରେସିପିଟି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେତେବେଳେ ଯାଏଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।